ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ମୃତ୍ୟୁବରଣ କଲେ ତାହା ମାନେ ବାଇବଲରୁ କେତୋଟି ପଦ ଆମମାନେ ଦେଖିବା। ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁ ଏଥି ନିମନ୍ତେ ମୃତ୍ୟୁବରଣ କଲେ କି ସମସ୍ତ ମାନବ ଜାତିକୁ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ। 2 କରିନ୍ଥୀୟ 1 ତାର 10 ପଦ। ଦ୍ୱିତୀୟ ବିଷୟ, ଯୀଶୁଖ୍ରୀଷ୍ଟ ଏଥିପାଇଁ ମୃତ୍ୟୁବରଣ କଲେ କି ସମସ୍ତ ମାନବ ଜାତିକୁ ମୁକ୍ତି ଓ ପାପ କ୍ଷମା ଦେବା ନିମନ୍ତେ। କଲୋସିୟ 1 ତାର 14 ପଦ। ତୃତୀୟ ବିଷୟ, ପିତାଙ୍କ ସହ ମିଳିତ କରିବା ପାଇଁ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ। ରୋମିଓ 5 ତାର 10 ପଦ। ଚତୁର୍ଥ ବିଷୟ, ଶାନ୍ତି ସ୍ଥାପନ କରିବା ନିମନ୍ତେ ଓ ସମସ୍ତ ମିଳନ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। କଲୋସିୟ 1 ତାର 20 ପଦ। ପଞ୍ଚମ ବିଷୟ, ସମସ୍ତ ଲୋକମାନଙ୍କୁ ପବିତ୍ର କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଏବ୍ରୀ 10 ପଦ, 13 12 ପଦ। ଷଷ୍ଠ ବିଷୟ ହେଉଛି ଚିରକାଳ ସିଦ୍ଧ କରିବା ପାଇଁ, ସମସ୍ତ ମାନବ ଜାତିକୁ ଚିରକାଳ ସିଦ୍ଧ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିଲେ। ଏବ୍ରୀ 10 14 ପଦ। ଏଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଏହି ସକଳ କାର୍ଯ୍ୟ ନିମନ୍ତେ ମୃତ୍ୟୁବରଣ କରିଥିଲେ। ଏଣୁ ଆସୁ ସେହି ରକ୍ତର ମୂଲ୍ୟକୁ ଆମେ ବିବେଚନା କରିବା ଓ ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା। ତେବେ ପରମେଶ୍ୱର ଏହି ସଂକ୍ଷିପ୍ତ ପଦରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।